ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ମର୍ଣ୍ଣିଂରୁ। ଯେହେତୁ ମୋ ବୋଉ ଘରେ ନାହିଁ, ଘରର ସବୁ ଯାକ ଦାୟିତ୍ୱ ମୋ ଉପରେ। ଚାଲନ୍ତୁ ଦେଖିବା ମୁଁ ଏବେ ଏବେ କ'ଣ କରୁଛି। ଅଲରେଡ଼ି ମୁଁ କାମ ଷ୍ଟାର୍ଟ କରିନେଇଛି ଚୁଲିଠାରୁ। ଚୁଲିରୁ ଏବେ ପାଉଁଶ କାଢ଼ି, ଚୁଲି ଲିପାଲିପି ସାରିକି ମୁଁ ପାଣି ହାଣ୍ଡି ବସେଇ ନେଇଛି। ପାଣି ହାଣ୍ଡି ବସେଇକି, ଚାଉଳ ଧୋଇକି ଆଣିକି ମୁଁ ଚାଉଳ ପକେଇ ନେଇଛି। ଭାତ ମୋର ଆପେ ଆପେ ହେଇଯିବ। ତାପରେ ମୋର କିଛିଟା ସଫା କରିବାର ଥିଲା। ଏତେ ସାରା ସଫା କରିବି ବୋଲି ଭାବି ମୋ ମୁଣ୍ଡ କ'ଣ ଗଲା। ତଥାପି ନେଇକି ମୁଁ ତାକୁ ସବୁ ଗୋଟେ ଗୋଟେ କରି ସବୁ ସଫା କରିନେଲି। ତାପରେ ଦେନ୍ ସଫା କରିସାରିଲା ପରେ କମ୍ଫର୍ଟରେ ମୁଁ, ଆମର ସବୁବେଳେ ଧୁଆ ହୁଏ, ଦେନ୍ କମ୍ଫର୍ଟରେ ଧୋଇକି ସବୁ ଚୁପୁଡ଼ି ଚାପୁଡ଼ି ଥୋଇ, ତାପରେ ଖରା ହେଇଥିଲା, ମୁଁ ନେଇକି ସବୁ ଗୋଟେ ଗୋଟେ କରି ସବୁ ଶୁଖେଇ ଦେଲି। ଶୁଖେଇ ସାରିଲା ପରେ ଘର ବି ଝାଡ଼ୁ କରିବାର ଥିଲା, ଘର ଝାଡ଼ୁ ବି କରିଦେଲି। ତାପରେ ମା ସବୁବେଳେ ସକାଳେ ତାର କ୍ଷୀର, ହର୍ଲିକ୍ସ, ତାର ପ୍ରୋଟିନ୍ ବିସ୍କୁଟ୍ ଗୋଳେଇକି ପିଏ। ଯେହେତୁ କ୍ଷୀର ଆମର ଆସିନଥିଲା, ସେଥିପାଇଁ ଗରମ ପାଣିରେ ହର୍ଲିକ୍ସ ଆଉ ପ୍ରୋଟିନ୍ ଆଉ ବିସ୍କୁଟ୍ ପକେଇ ତାକୁ ଭଲସେ ମିକ୍ସ କରିକି ମାଆକୁ ନେଇକି ଦେଇଦେଲି ପିଇବା ପାଇଁ। ତାପରେ ମୁଁ ବି ସବୁଦିନ ସକାଳେ କ୍ଷୀର ଆଉ ହର୍ଲିକ୍ସ ପିଏ। ଯେହେତୁ ଆଜି କ୍ଷୀର ଆସିନଥିଲା, ସେଥିପାଇଁ ମୁଁ ଖାଲି ହର୍ଲିକ୍ସ, ଗରମ ପାଣି ନେଇ ପିଇ ଦେଇଥିଲି। ତାପରେ ମୁଁ ଡାଲି ବସେଇ ଦେଇଛି। ଡାଲି ବସେଇ ସାରିଲା ପରେ କ୍ଷୀର ଆସିଲା। କ୍ଷୀରକୁ ମୁଁ ଗରମ କରିନେଇଥିଲି। କ୍ଷୀର ଗରମ କରିସାରିଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି କିଛି ମିକ୍ସ ଭେଜ୍ କରିବା ପାଇଁ। ତାପରେ ମୋତେ ଯେମିତି ତରକାରୀ ବନେଇ ଆସେ, ମୁଁ ସେମିତି ମୋ ହିସାବରେ ମୋର ବନେଇ ନେଇଛି। ଆପଣମାନେ କେମିତି କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେନ୍ ମୁଁ ମସଲା ଗୁଣ୍ଡ ହରିକା ପକାଇ, ମୋର ମସଲା ପକାଇ ମୁଁ କଷିକି ଟିକେ ଘୋରେଇ ଦେଇଥିଲି। ଘୋରେଇକି ଦେଖିଲା ବେଳକୁ ମସଲା ମୋର କଷି ହେଇଯାଇଥିଲା। ଦେନ୍ ଭାଜିକି ରଖିଥିଲି, ତାକୁ ମୁଁ ପକାଇ ଦେଇଥିଲି। କିଛି ମସଲା ଗୁଣ୍ଡ ଆଡ଼୍ କରିନେଇଥିଲି। ତାପରେ ଏପଟେ ମୁଁ କଲରା ଆଳୁ ଆଉ ଭଜା ଭାଜି ନେଇଥିଲି। ଡାଲିକୁ ମୁଁ ଏଠି ଫୁଟେଇ ନେଇଛି। ଏବେ ମୋର ସବୁ କାମ ପୁରା ରେଡ଼ି ହେଇଯାଇଛି। ତାପରେ ବାପାଙ୍କ ପାଇଁ ମୁଁ କିଛି ଚାହା ବି କରି, ବାପା ଆଣିଥିଲେ ଇଟିଲି ତରକାରୀ, କାଜଲ ତାକୁ କାଢ଼ି ଦେଇଥିଲା। ପୁଅ ନେଇଥିଲା ଗୋଟେ ଇଟିଲି ଖାଇବ ବୋଲି। ତାପରେ ମାଆକୁ ନେଇକି ମୁଁ ଇଟିଲି ଦେଇ ଦେଇଥିଲି। ଇଟିଲି ମାଆକୁ ଦେଇ ସାରିଲା ପରେ ରୁବି ଭାଉଜର ମୋର ବସିକି ଇଟିଲି ବରା ତରକାରୀ ଖାଇ ନେଇଥିଲି। କାଲି ରାତିରେ ବହୁତ ସାରା ବର୍ଷା ହେଇଥିଲା, ସେଠି ବହୁତ ପାଣି ବି ହେଇଥିଲା। ମୁଁ ସେଠି ଯାଇ ଟିକେ ଖେଳି ଦେଇ ପଳେଇ ଆସିଲି। ନନ୍ଦୁର ମୋର କିଛି ପଖାଳ ଭାତ ବି ଆମେ ଖାଇ ନେଇଥିଲୁ ବସି। ଏତେ ସାରା ଥିଲା ମଜାମଜି କରିବା ପାଇଁ, ତାକୁ ମୁଁ ସବୁ ବସି ମଜାମଜି କରି ଧୁଆ ଧୁଇ କରିସାରିଲି। ତାପରେ କିଛି ସବୁ ଘରକୁ ନେଇକି ଗୋଟେ ଗୋଟେ ନେଇ ରଖିକି ଗାଧେଇ ବାହାରିଲି ଯିବା ପାଇଁ। ମୁଁ ଏବେ ବାହାରି ଯାଇଛି ପାର୍ଲର ଯିବା ପାଇଁ। ତ ବାଟରେ ମୁଁ ପାର୍ଲର ଯାଉଛି। ଯେହେତୁ ଆଜି ଟିଚର୍ସ ଡେ ଥିଲା, ସେଥିପାଇଁ ଆମ ମ୍ୟାମ୍ଙ୍କ ପାଇଁ ଆମେ ଗୋଟେ ଫଟୋ ଫ୍ରେମ୍ କିଣିକି ନେଇ ଯାଇଥିଲୁ। ସେଠି ଆମେ ପାର୍ଲରରେ ପହଞ୍ଚି ସାରିଲା ପରେ ସବୁ ସାଜାସଜି ହେଇଯାଇଥିଲା। ମ୍ୟାମ୍କୁ ଆମେ ବହୁତ ଖୁସିରେ ବି ଆମେ ପୂଜା ବି କରିଥିଲୁ ଓ ସବୁ ପିଲା ବି ସେଠି ଏନ୍ଜୟ ଆଉ ମସ୍ତି ବି କରିଥିଲୁ। କେତେ ହସ ଖୁସିରେ ଆମ ପୂଜାଟା ବି ହେଇଯାଇଥିଲା। ସେଠି ଆମେ ସବୁ ବସିକି ଆମେ ଭିଡ଼ିଓ ବନାଉଥିଲୁ। ତାପରେ ଆମେ ବାହାରି ଯାଇଛୁ ଘରକୁ ଯିବା ପାଇଁ। ଘରେ ପହଞ୍ଚି ଗଲୁ। ଖାଇକି ଯାଇନଥିଲୁ। ବନର ମୋର ଆସିକି ଘରେ ଭାତ ଖାଇ ନେଇଥିଲୁ। ଭାତ ଖାଇସାରିଲା ପରେ ରୁବି ଭାଉଜ ପୁଅ ଆସିଥିଲେ, ତାଙ୍କ ସାଙ୍ଗରେ ଟିକେ ମଜାମସ୍ତି କଲୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ବା ମୋ କଥାରେ କିମ୍ବା ମୋ ଭିଡ଼ିଓରେ କିଛି ବି ଭୁଲ ରହିଥାଏ, ମୋତେ କ୍ଷମା କରିଦେବେ। ଆଉ ମୋର ଚ୍ୟାନେଲକୁ like and share and subscribe କରିନେବେ। Thank you.